ହଉ କୋଉ ଦିନ ଫେରୁଛି ଫେରୁ ହେଲେ ଫେରିଲା ବେଳକୁ ନା ମୁଁ ଆଉ ନଥିବି ଆଉ ମୁଁ ହେଲେ ତୋ ଭଳି ଅଲଯୋଗୀ କଣ ଏତେ ଶୀଘ୍ର ମରି ପାରିବ? ତତେ ବାରମ୍ବାର ମନା କଲା ପରେ ବି ପୁଣି ଏଠିକି ଚାଲି ଆସିଲୁ। ଯା ମୋ ଇଜ୍ଜତ ତମକୁ ତତେ କଣ ଭଲ ଲାଗୁଛି? ବାହାରି ଯା କହୁଛି। ଆବେ ଯା। ଘର ଭିତରୁ କାହିଁ ଯିବ? ବରଂ ଯୋଉଠୁ ଆସିଛି ସେ ସେଇଠିକି ଚାଲି ଯାଉ। ନା ବୋହୁ ମୁଁ ଏ ଘର ଛାଡ଼ି କୁଆଡ଼ିକି ଯିବିନି। ଆରେ ଚାନ୍ଦ ପାଇଁ ପୁରା ସେ ରାଜୱାସ ଛାଡ଼ିକି ଏଠିକି ଚାଲି ଆସିଛି। ଯାହା ପାଇଁ ଉଆସ ଛାଡ଼ିଲେ ସେ ଏତେ କୁଆଡ଼େ ଗଲା? ତୁ କାହିଁ ଏଠି ପଡ଼ି ରହିଛୁ? ଯା। ଅନେଇ ବସୁଛି ପୁଅ କୋଉଦିନ ଫେରିବ? ସେ ତ ମରି ସାରିଛି, ସେ କେମିତି ଫେରିବ? ନାଇଁ ସୁରଜ ଏମିତି ଅଶୁଭ କଥା କର ମୁହଁରେ ଧର ନା ରେ। ମୋ ଚାନ୍ଦ ବଞ୍ଚିଛି, ସେ ନିଶ୍ଚୟ ବଞ୍ଚିଛି। ତାହେଲେ ଯା ତୋର ସେ ଚାନ୍ଦ ପାଖରେ ରହିବୁ। ଏଇଠି ରହି ମୋ ମୁଣ୍ଡକୁ ତଳକୁ କରନା କି ମୋ ମୁଣ୍ଡକୁ ତୁ ଖରାପ କରନା। କଣ କହିଲୁ ସୁରୁଜା? ଆରେ ମୁଁ ତ ମୁଣ୍ଡ ତଳକୁ କରି ଦଉଛି। କେବଳ ତୋରି ପାଇଁ ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ପାରୁନି। ତୋର କୁଆରୀ ଜୀବନର ଦାଗଟା ସବୁଠି ଲାଗି ସାରିଛି। ଯୋଉଠୁ ଶୁଣିବ ସେଇ ଗୋଟିଏ କଥା କଣ ନା ରାଣୀ ମା ଅଭିଆଡି ବେଳେ ଦାସିଆ ବାଉରୀ ଆଡୁ ଗୋଟେ ଛୁଆ ଜନ୍ମ କରିଛି। ଯୋଉଥିପାଇଁ କି ରାଜ ଉଆସରେ ବେଶ୍ୟା ବୋଲି କହୁଛନ୍ତି। ଛି ଏ ବୟସରେ ବି ଲାଜ ନାହିଁ ମ। ବୁଢା ବୁଢୀ ଦିଟା ଯାକ ଗୋଟାଏ ଘରେ କବାଟ ଦେଇ ପଶି ରହୁଛନ୍ତି। ଏସବୁ କଥା ଶୁଣି ସାରିବା ପରେ ମତେ କେତେ କଷ୍ଟ ହଉଥିବ ତୁ ଠିକ ଅନୁଭବ କରିପାରୁଛୁ। ଘର ଭିତରେ ଏତେ ମନା କଲି ତଥାପି ଟିକେ ହଲେଇ ହେଇକି ଚାଲି ଆସିଲି। ଏ ପ୍ରୋଗ୍ରାମ ସାରା ସମସ୍ତଙ୍କ ନଜର ତୋରି ଉପରେ। ଦୁନିଆ ବୁଝ କାହାକୁ କହିପାରି ଦେବି? ଭଲ ହବ ତୁ ଏଠୁ ଚାଲି ଯା। ଆରେ ଯା କହୁଛି, ନହେଲେ ଏ ଦଳ ପୋଖରରେ ବୁଡେଇ ମାରି ଦେବି। ହେ ସୁରୁଜ ଆରେ ତୁ କଣ କହିଲୁ? ଆରେ ତୋ ମାକୁ ଛା ଦଳ ପୋଖରୀରେ ବୁଡେଇ ମାରି ଦବୁ? କେ କାହାର ବା? ତୁମ ବା କାଇଁ ଦବୁ? ତୋ ଭଳି ଗୋଟେ ଅଲାଜୁକି ପୁଣି ମୋ ମା ହବ? କୁଆରୀ ଜୀବନରେ ଛୁଆ ଜନ୍ମ କରି ଏ ସମାଜରୁ ବାଛା ଦଉଛି ତାକୁ ପୁଣି ମୁଁ ମା ଡାକିବି? ଇମ୍ପସିବଲ। ବରଂ ମତେ ଲାଗୁଛି ତୋ ପରି ମା ଉପରକୁ ମୁଁ ଛେପା ପକେଇବି। ଆରେ ହେ ଗୁରୁଜନ ମାନଙ୍କୁ କେମିତି କଥାବାର୍ତ୍ତା କହେ ତତେ କଣ ସେତିକି ଜଣା ନାହିଁ? ମୋରି ଉପରକୁ ହାତ ଉଠେଇଦେଲୁ? ହଁ ଉଠେଇଲି। ପୁଣି ଏ ବସ୍ତି ମଝିରେ? ହଁ ଏମିତି ଗଲେଇ କଣ ମାରୁଛ ମ? କେମିତି ମରା ଯାଏ ମୁଁ ତମକୁ ଶିଖାଇ ଦଉଛି। ଏ ବୁଢୀ ତୋର ଏତେ ସାହସ ତୁ ମୋ ସ୍ୱାମୀ ଉପରକୁ ହାତ ଉଠେଇ ଦେବୁ? ଆଜି ତତେ ମାରୁ ମାରିଦେବି। ଏ ବୋହୁ ମୋ କଥା ଟିକେ ଶୁଣ। ଏତେ କଥା ଶୁଣିଲା ପରେ ତୋ ମୁହଁକୁ ଟିକେ ଲାଜ ନାହିଁ? ଏଠି ପଡି ରହିଛୁ। ଛି ମରି ପାରୁନି ବୋହୁ, ମୁଁ ସେ ଚାନ୍ଦ ପାଇଁ ମରି ପାରୁନି। ଯେତେବେଳେ ମୁଁ ଯେତେବେଳେ ଭୁଲ ନିଷ୍ପତ୍ତି ନେବାକୁ ଯାଉଛି ଏଇ ଚାନ୍ଦ ମୋ ଆଗରେ ଆସି ଠିଆ ହେଇଯାଉଛି। କୋଉ ଚାନ୍ଦକୁ ତୁ ଅପେକ୍ଷା କରୁଛୁ? ଯୋଉ ଚାନ୍ଦଟା ମରି ସାରିଛି ସିଏ ଆଉ କେବେ ବି ଘରକୁ ଫେରିବନି। ବରଂ ଭଲ ହବ ତୁ ତାକୁ ନ ଖୋଜି ବିଷ ପିଇ ମରିଯା। କୁଙ୍କୁମ ଯିବା। ସେ କଣ କହିଗଲା ଶୁଣିଲୁ ତ? ତୋ ପୁଅ ଚାନ୍ଦ ଏ ଦୁନିଆରେ ଆଉ ନାହିଁ। ସେଇଟା ତ ମରିଗଲା। ମରିଯା। চান্দ চান্দ রে আরে ମୋ କଥା ଟିକେ ତୋର ମନେ ପଡୁନି? ଆରେ ଅନୁଭବ କରିପାରୁ ତୋ ଆଖିର ଲୁହକୁ। ଆରେ କୁଆରୀ ଅବସ୍ଥାରେ ତତେ ଜନ୍ମ ଦେଇ ମୁଁ ଛାଡ଼ି ଦେଇ ଆସିଥିଲି ବୋଲି
अरे केते लोक कठारु केते कथा मते शुणिबाकू पड़ुची अरे आउ नो मुआउ बंचेबिनी रे चांद मुआउ बंचेबिनी तू आसी मते जेते खोजिले भी तू तो माँ को आउ पाइबुनी रे चांद केबे पाइबुनी भाई भौणी माने बस्ती को नुआ कलेक्टर साहेब आसुचंती आमे समस्त मिसी आम गुहारी तांको जणाइबा आउ मोर विश्वास से निश्चय आम गुहारी रक्षा करिवे आउ आमे देखिबा हमको ए भिटा माटरू किया हमको अलगा करिवो ना कोन कहउछ भाई माने এই তো কলেক্টর সাহেব আসিলেনি জিন্দাবাদ জিন্দাবাদ কলেক্টর সাহেব জিন্দাবাদ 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 কলেক্টর সাহেব জিন্দাবাদ जिंदाबाद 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 कलेक्टर साहेब जिंदाबाद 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 वेलकम वेलकम कलेक्टर साहेब वेलकम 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 कलेक्टर साहेब वेलकम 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 कलेक्टर साहेब वेलकम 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 आम बस्ती तो मुझे समस्त को देखिले हेले मो माँ बापा को तो देखुनी मो बापा को देखा करने पूर्व प्रथमे मु मो माँ को देखा करने को चाहूँगी जी कि मो पाई राजउवास छाड़ी चली आसी कहीं कौठी मो माँ दुख जहारा जीवन साथी दुखी जहारा सखा से काई कहाँ ढाई बोलू सुख दिले धोखा अरे सुरुजा हे चांद अरे अरे तू तो चली पारु नथलु अरे तू केमिति एते बटा चली की गलु अरे एटा केमिति संभव हैला सबु से साई को दया माँ जान को पाई मु आदि तोरी आगे छिड़ा होइछि अरे सुरुजा अरे कुकुमा अरे तमे प्रा कहउतला मो चांद मो पाखु फेरी बनी अरे भोला बाबरे देखि जाओ रे मो चांद कलेक्टर है मो पाखु फेरी आसी मो चांद निहाते बाजे पिला गुडा को अरे मन को जा आसुची ताहा कहि दे जाउछोनी एमिति की मो ऊपर को हाथ उठा को पो कौन कहलु माँ से माने तुम ऊपर हाथ उठाई ना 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 सिक्योरिटी
ମାଟି ସେଠି ଚାନ୍ଦ ଆଉ କୁକୁମ ଅଛିବେ ସେମାନଙ୍କୁ ନେଇ ଆସ। ତୁ ଚୁପଚାପ ଛିଡ଼ା ହ। ସେମାନଙ୍କ କାମ ପାଇଁ ସେମାନେ ପନିଶମେଣ୍ଟ ପାଇବା ନିହାତି ଦରକାର। ମତେ କାହିଁକି ଡାକିଲ? ତତେ ଏତେ ସାହସ ଦେଲା କିଏ? ତୁ ମା ଉପରେ ହାତ ଉଠେଇଛୁ, ମତେ ମାରିଲା, ମୁଁ କଣ ଚୁପ ହେଇ ବସିଥାନ୍ତି? ଚୁପ! ପୁଅକୁ ହାତ ଉଠେଇବା ମାର ଅଧିକାର ଅଛି, ହେଲେ ମା ଉପରକୁ ହାତ ଉଠେଇବା ପୁଅର ଅଧିକାର। ଏଇ ତତେ ସେ ଅଧିକାର ଦେଲା କିଏ? ସେ ଅଧିକାର କଥା ପଚାରି ଥାଉ, ପ୍ରଥମେ ତାକୁ ଆଗ ପଚାର ମନା କଲା ପରେ ବି ସେ ରହିଛି କାହିଁକି? ଏଇ ମନା କରିବାକୁ ତମେ କି? ଏ ମାଟି ତମର ନା ତୁମ ପରବେ? ଏଇ କ୍ଷମା ମା କହୁଛୁ, ମତେ ବାଧ୍ୟ କରିବାକୁ ତମେ କିଏ? ମୁଁ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ। ओबे माय ऑर्डर। ए क्षमा मां कुछ क्षमा मां क्षमा मां मोर भूल हेची मां मते तो क्षमा करी दो। ए आ तमे कहीं सेठी से आलो थारे कहली पूरा क्षमा माग बोली। अरे क्षमा माग। चलो माँ चाह बने देवी तमें पी आस। शुण सुरुजा अरे शुण कहूँ से दिन तमें माने मते विष खाइबा को कहितिल हेले मु कोन तुमको किसी कहितिली? अरे केमिति कहिबी जेते जाहाले भाई बरा आज तमें माने तुम भूल बुझी पारिच सेटा होची बड़ कथा। सुन सुरुजा मोर भूल ही भाई मते तो क्षमा कर दिए। जे भूल करे सी हूँ सूरज और जे क्षमा कर शिखी सी हूँ चांद। मोर भूल ही भाई मत तो क्षमा कर दे। अरे किसी ना उठ उठ तू तो भूल बुझी पारू से बड़ा कथा। तू जा बहुत किसी